କରୁଛନ୍ତି ଛୁଆ? ତମ ସାଙ୍ଗ ନା କଣ କି? ମୋ ସାଙ୍ଗ ନା ସେ କଣ କହୁଛନ୍ତି ତମ ସାଙ୍ଗ? ମୋ ସାଙ୍ଗ କହୁଛନ୍ତି କଣ କହୁଛନ୍ତି? ଆସୁନୁ ଓହୋ କାଟିଦେବେ କି ଫୋନ୍? ହଉ ଏବେ ଡ୍ରେସ୍ ପିନ୍ଧ ଯିବ ପରା ମେଳାକୁ। ମେଳା ଯିବ ପରା ଡ୍ରେସ୍ ପିନ୍ଧ। ରୁହ ମୁଁ ଡ୍ରେସ୍ ପିନ୍ଧେଇ ମେଳା ଯିବ। କ'ଣ କରୁଛ? ବର୍ଷାଟା ହେଉଛି ଉଦା ହେଉଛ ତ? ହଁ ଥାଉ ବାଦଲ ବର୍ଷା ଆଉ ନା ପଳେଇ ଆସ ବର୍ଷାରେ ଉଦା ହେଇଯାଉଛ। ନମ କର ଯାଇକି ସନ୍ଧ୍ୟା ବାଜିଲାନି। ଥାଉ ମା ସେଠି ହାତ ମାରନି। ନମ କର। ହଁ ନମ କର। ଦେଖୁଛ ନା ଛୁଆ ମା ସିନେ ପିଟିବେ। ମା ସେଟା ବଜାନ୍ତିନି ସେଟା ପୂଜା ହୁଏ। ନମ କର ସେର ନମ ହାକୁଡ଼ିକି ନମ କର। ନା ସେ ନାହିଁ ପଳେଇଛି ବଜାର ପଳେଇଛି। ଛୁଆ ପଳେଇଛି ବଜାର। ନାଇଁ ରେ ନାଇଁ ନାହିଁ କହିବନି କହିବନି ନା ନା ସେ ନାହିଁ ଏଠି। ହଳଦୀ ହେଇତା ଏମୁରୁଛି ତମକୁ ଯିବ ମା ବାଜିବ ରେ। ପାରା ଉଡେଇକେ ଖେଳିବା ସେ ଗେମ୍ ଖେଳୁଥିଲେ ସେଇଟା ଦେଖି ତମେ କହିବ ମୁଁ ଉଡେଇବି ହାତ। ଏବେ ମୁଁ କହିବି ପାରା ଉଡ ଟିଆ ଉଡ मंकी उड़ इट्टिगिली मिट्टिगिली कहते था कहती है इट्टू मिट्टू इट्टू मिट्टू बाबा चिट्टू कौन खाएबो को मु खाइबी चॉकलेट इधर पिज्जा इट्टू मिट्टू बाबा चिट्टू कौन खाएबो को मु खाइमी सेव ଆଉ କଣ ଖାଇବା ନା ତ ଲୁଚି ବାସ ମୁଁ ତମକୁ ଲୁଚେଇ ଦେଉଛି ରୁହ ମୁଁ ତମକୁ ଲୁଚେଇ ଦେଉଛି ରୁହ ଏଠି ଆସ ଏଇଠି ଆସ हाँ आस से लुचीजी हाँ गेलु कुआड़े गला कोठी मुचिला कोठी खड़ मुची मने कोठी मुची मुचिला से से मूसा छुआ हिला ना मूसा छुआ ना तमे दे हाँ तमे हौ तमे जाओ गण मुनिची गण सकून जाएगी गणमी हाँ 1 8 1 2 3 4 से तमे जा 1 2 3 4 कौटी कह दियो
ଏ ହେଇରେ ଏଇ ପାଖ ମୁଁ ତମେ ରୁହ ରୁହ ଲୁଚି ଥିବ ଆସ ସେ ନୁଚିଛି ଲୁଚିଛି ନା ହଁ ଏଇଠି ଲୁଚିଛି କିଏ ଇଏ ତ ପାଳଭୂତ ଭଳିଆ ହେଇଛି ବାଲ୍ଟି ବିନ୍ଧେ ଏତେ ବଢିଆ ଜାଗାରେ ବସିଥିଲା ନା